ପାଣି ପାଣି ଆଣ ରେ ପାଣି ଧରିକି ଲାଭ କ'ଣ ମୁଁ ଏକା ସବୁ ଯାଇ ପିବି ଗୋଟେ ଗୋଟେ ଦବୁ ତ ମନ୍ଦିର ଜଲୁ ଆମେ ବାହାରୁ ଦର୍ଶନ କଲୁ ଯୋଉ ମୂର୍ତ୍ତି ପକଉଛନ୍ତି ଲାଇନରେ ଲୋକ ତାର ପ୍ରତିଶୋଧରେ ଗଲୁନି ଭିତରକୁ ଏ 5T ଓଡ଼ିଶାରେ ଥିବା ଯାଏଁ ଆମେ ଭିତରକୁ ଯିବୁନି ଏ ଚାରିଦ୍ୱାର ଖୋଲା ନହେଲା ଯାଏଁ ଆମେ ଭିତରକୁ ଯିବୁନି ଲୋକ ଫୋଟକାଇ ଯାଉଛନ୍ତି ଲୋକଙ୍କର ଗୋଡ଼ କି ପରିକ୍ରମା କରିଛ 7,500 କୋଟି ଧରି ଶଙ୍ଖ ଧରି ଜଗନ୍ନାଥଙ୍କ ଶଙ୍ଖ ଧରି ଏମାନେ ଚୋରି କରୁଛନ୍ତି ଜଗନ୍ନାଥଙ୍କ ଶଙ୍ଖ ଧରି ପରିକ୍ରମା କରି ଶଙ୍ଖ କ୍ଷେତ୍ର ଭାଙ୍ଗିଲେ ପୁରୀଟା ଶଙ୍ଖ ଭଳିଆ ଡିଜାଇନ୍ ହେଇଥିଲା ରତ୍ନ ଭଣ୍ଡାର ତ ମୁଁ ଭିତରେ ଖୋଲିନି ଖୋଲିଲେ କୁଆଡ଼େ ନୁଚି ଯିବେ କି ପଳେଇବେ ଯେମିତି ରତ୍ନ ଭଣ୍ଡାର ଖୋଲିଲେ ଏମାନେ ଶଙ୍ଖ କ୍ଷେତ୍ରଟାକୁ ଭାଙ୍ଗିଲେ ଯେଉଁ ଜଗନ୍ନାଥଙ୍କୁ ଏମାନେ ଜୟ ଜଗନ୍ନାଥ କରି ଭୋଟ ମାଗୁଛନ୍ତି ଜୟ ଜଗନ୍ନାଥ କରି ଜଗନ୍ନାଥଙ୍କୁ ଅଟୋରେ ବୁଲାଉଛନ୍ତି ଜୟ ଜଗନ୍ନାଥ କରି ଗୋରୁ ମାଂସ ଖାଉଥିବା କାମିଆ ଜାଣିକି ଆଣି ପ୍ରସାଦ ଖୁଆଉଛନ୍ତି ଜଗନ୍ନାଥ ଜୟ ଜଗନ୍ନାଥ କରି ସୋଲରେ ତିଆରି କରୁଛନ୍ତି ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ କରି ଜଗନ୍ନାଥଙ୍କୁ ଭିକ ମଗାଉଛନ୍ତି ଟଲିରେ ଅଟୋରେ ବସେଇ ଆଜି ରଥ ତିଆରି ଦିନ ରଥରେ ଯିବା କଥା ଜଗନ୍ନାଥ ଆଉ ଏଇ ଇଲେକ୍ସନରେ ଏଇ ପାଣ୍ଡିଆନ୍ ଏଇ 5T ଏଇ ତାମିଲ ରାଜ ଏଠୁ ଯିବ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।